ନନା ପର୍ବତ ଶିଖରେ ସରୁଆଳ ନନା ଖୋଜୁଛନ୍ତି ମୋତେ ମାମୁଁ ଭଉଳା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ନୂଆ ଭିଡ଼ିଓ। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ କାନ୍ଦଣା ନେଇ ଆସିଛି। ଶେଷରେ ଆପଣମାନଙ୍କୁ ଯଦି ମୋ କାନ୍ଦଣାଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ କାନ୍ଦଣାଟି ଷ୍ଟାର୍ଟ କରିଦେବା। ଘରେ କେହି ନାହାନ୍ତି ତ ସମସ୍ତେ ଅଛନ୍ତି ହେଲେ ଶୋଇଛନ୍ତି। ମୁଁ ଏଇ ଟାଇମ୍ରେ ଗୋଟେ କାନ୍ଦଣା କରିନେବି, ନହେଲେ କରିହେବନି, ଲୋକ ଆସିଯିବେ। ପୁଣି ଥରେ ମୋତେ ନଡ଼ା ଗଦାକୁ ଯିବାକୁ ପଡ଼ିବ। ଆଜି ନଡ଼ା ଗଦାକୁ ଯିବାର ନାହିଁ, ମୁଁ ଏଇ ଘରେ ଆମର ଏଇଠି କରିନେବା। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ନନା ପର୍ବତ ଶିଖରେ ସରୁଆଳ ନନା ଖୋଜୁଛନ୍ତି ମୋତେ ମାମୁଁ ଭଉଳା। ନନା କିଏ କେତେ ଦିନ ଡାକି ନେଇଛ, ନନା ଦେହକୁ ସଜେଇ କିସ ଦେଇଛ। ନନା ପର୍ବତ ଶିଖରେ ଧାନ କିଆରି, ନନା ଅଧେ କଳା ଜିରା ଅଧେ ସିଆରି। ନନା ସମସ୍ତିଙ୍କର ମୁଁ ଝିଅ ଝିଆରି, ନନା କାହାରି ତ ନୁହେଁ ପର ଭଗାରି। ନନା ସମସ୍ତେ ସମସ୍ତେ ଦିଅ କଲ୍ୟାଣ, ନନା ଏଇ ଗୋପପୁରେ ହେଉ ମରଣ। ନନା ଆସନ୍ତା ସୁଆରି ଯାଆନ୍ତା ଫେରି, ନନା ଏଇ ଗୋପପୁରେ ଯାଆନ୍ତି ମରି। ନନା ଏଇ ଗୋପପୁରେ କାନ୍ଦ ଗୋବାଳି, ନନା ତାର ଗୋପପୁରେ ପଡ଼ନ୍ତା ବୁରି। ନନା ଯମଝିଅ ଯାଇଅଛି ତ ମରି। ତ ନମସ୍କାର ସାଙ୍ଗମାନେ, ପୁଣି ଦେଖା ହେବ କାଲିର ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ।